ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ଶେଷ ଶୂନ୍ୟ ଅପାଣିପାଦ ଅନାଦି କାରଣ କୋଟି ଓଡ଼ିଆର ମଉଡ଼ମଣି ପୁରୁଷୋତ୍ତମ ପରମ ବିଷ୍ଣୁ କମ୍ବୁ କଟକର ରାଜା ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ ତାଙ୍କରି ପଦ୍ମପାଦରେ ଏ ଭକ୍ତି ନୈବେଦ୍ୟ ଶ୍ରୀ ଜଗନ୍ନାଥ ମୁକ୍ତିବୋଧ କବିତା। ତୁମେ ରଥୀ ମହାରଥୀ ତୁମେ ମହାପଥ ତୁମେ ଦାରୁ ମହାଦାରୁ ତୁମେ ଜଗନ୍ନାଥ ତୁମେ ବୁଦ୍ଧ ମହାବୁଦ୍ଧ ତୁମେ ପରିପୂର୍ଣ୍ଣ ତୁମେ ରୁଦ୍ର ମହାରୁଦ୍ର ତୁମେ ସନାତନ ତୁମେ ଭୂମି ତୁମେ ଭୂମା ତୁମେ ମହାକାଶ ତୁମେ ପ୍ରିୟ ପ୍ରାଣ ପ୍ରିୟ ତୁମେ ମହାରାସ ତୁମେ କାଳ ମହାକାଳ ତୁମେ କାଳାନ୍ତର ତୁମେ ଘଟ ମାୟା ଘଟ ତୁମେ ଘଟାନ୍ତର ତୁମେ ନଟ ନଟବର ତୁମେ ମହାନଟ ତୁମେ ବୃକ୍ଷ ମହାବୃକ୍ଷ ତୁମେ କଳ୍ପବଟ ତୁମେ କବି ତୁମେ କାବ୍ୟ ତୁମେ ମହାକାବ୍ୟ ତୁମେ ଭୂତ ଅଦଭୂତ ତୁମେ ଭବିତବ୍ୟ ତୁମେ ନାରୀ ତୁମେ ନର ତୁମେ ନାରାୟଣ ତୁମେ ରାମ ଆତ୍ମା ରାମ ତୁମେ ରାମାୟଣ ତୁମେ ରଜ ତୁମେ ତମ ତୁମେ ମହାସତ୍ଵ ତୁମେ କଳ୍ପ ମହାକଳ୍ପ ତୁମେ ମହାତତ୍ତ୍ୱ ତୁମେ ସୃଷ୍ଟି ତୁମେ ସ୍ଥିତି ତୁମେ ମହାଧ୍ୱଂସ ତୁମେ ଜ୍ୟୋତି ମହାଜ୍ୟୋତି ତୁମେ ପରକାଶ ତୁମେ ମେରୁ ମହାମେରୁ ତୁମେ ଆଦିମୂଳ ତୁମେ ମୋକ୍ଷ ମହାମୋକ୍ଷ ତୁମେ ମୋକ୍ଷ ଫଳ ତୁମେ ଚକ୍ରୀ ଚକ୍ରଧର ତୁମେ ଚରାଚର ତୁମେ ଯୋଗୀ ମହାଯୋଗୀ ତୁମେ ଯୋଗେଶ୍ୱର ତୁମେ ଭାବ ମହାଭାବ ତୁମେ ଭାବଗ୍ରାହୀ ତୁମେ ଶୂନ୍ୟ ମହାଶୂନ୍ୟ ତୁମେ ଶୂନ୍ୟ ଦେହୀ ତୁମେ ଯୁଗ ମହାଯୁଗ ତୁମେ ଯୁଗାନ୍ତର ତୁମେ ଜନ୍ମ ପୁନର୍ଜନ୍ମ ତୁମେ ଜନ୍ମାନ୍ତର ତୁମେ ସ୍ୱର୍ଗ ମହାସ୍ୱର୍ଗ ତୁମେ ଧରା ସ୍ୱର୍ଗ ତୁମେ ଧର୍ମ ମହାଧର୍ମ ତୁମେ ଚଉବର୍ଗ ତୁମେ ସିନ୍ଧୁ ମହାସିନ୍ଧୁ ତୁମେ କୃପାବିନ୍ଦୁ ତୁମେ ସଖା ପ୍ରାଣ ସଖା ତୁମେ ଭକ୍ତ ବନ୍ଧୁ ତୁମେ ନାଗ ଆଦି ନାଗ ତୁମେ ଶେଷ ନାଗ ତୁମେ ଶିବ ସଦାଶିବ ତୁମେ ଶିବ ମାର୍ଗ ତୁମେ ଗତି ମହାଗତି ତୁମେ ସର୍ବଗତି ତୁମେ ପ୍ରାଣ ମହାପ୍ରାଣ ତୁମେ ପ୍ରାଣପତି ତୁମେ ବେଦ ମହାବେଦ ତୁମେ ବେଦପତି ତୁମେ ଚିନ୍ତା ଚିନ୍ତାମଣି ତୁମେ ଚିତ୍ତବୃତ୍ତି ତୁମେ ଯଜ୍ଞ ମହାଯଜ୍ଞ ଯଜ୍ଞ ଜୀବନର ତୁମେ ଶିଳ୍ପୀ ମହାଶିଳ୍ପୀ ନବସୃଜନର ତୁମେ ଗୀତା ତୁମେ ଗୀତ ତୁମେ ମହାଜ୍ଞାନ ମୁଁ ପାପୀ ମହାପାପୀ ତୁମେ ମହାପୁଣ୍ୟ ତୁମେ ମୁକ୍ତି ମୁକ୍ତି ଦିଅ ଆତ୍ମବିନାଶରୁ ତୁମେ ହରି ହରି ନିଅ ଛଳନା ଅନ୍ତରୁ ତୁମେ ମୁକ୍ତି ମୁକ୍ତି ଦିଅ ଆତ୍ମବିନାଶରୁ ତୁମେ ହରି ହରି ନିଅ ଛଳନା ଅନ୍ତରୁ ଛଳନା ଅନ୍ତରୁ।